ଆଜି କଲେଜ ଯିବା ପାଇଁ ବାହାରିଲି, କିନ୍ତୁ ଟ୍ରେନରେ ଏମିତି କିଛି ହେଲା, ମୋର ପୁରା ମୁଡ୍ ଖରାପ ହେଇଗଲା। ଚାଲ ଦେଖିବା ଆଜିର ମିନି ବ୍ଲଗ୍ରେ। ହ୍ୟାଲୋ, ମୋ ନାଁ ହେଉଛି ରଞ୍ଜନ ଆଉ ମୁଁ ଓଡ଼ିଶାରୁ। ବହୁତ ଦିନ ପରେ ଆଜି ପୁଣି ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜି ସକାଳୁ ସକାଳୁ ବାହାରି ଯାଇଥିଲି କଲେଜ ଯିବାକୁ। ରାସ୍ତାରେ ଆସୁଥିଲି, ସେତେବେଳେ ମୋତେ ଲିଫ୍ଟ ବି ମିଳିଯାଇଥିଲା। ରାସ୍ତାରେ ଆସିଲା ବେଳେ ବାବା ରଘୁନାଥଙ୍କୁ ମୁଣ୍ଡିଆ ମାରିଥିଲି। ତାପରେ ମୁଁ ଆସି ପହଞ୍ଚି ଯାଇଥିଲି ଖୋର୍ଦ୍ଧା ରୋଡ ଷ୍ଟେସନରେ। ଯେହେତୁ ଆଜି ଶ୍ରାବଣ ମାସର ଶେଷ ପାଳି ଥିଲା, ଷ୍ଟେସନରେ ଅଧିକାଂଶ ଲୋକ କାଉଡ଼ିଆ ବାଲା ଥିଲେ। କିଛି ସମୟ ପରେ ଟ୍ରେନ୍ ଆସି ଯାଇଥିଲା ଆଉ ଟ୍ରେନ୍ ଭିତରେ ଗୋଟେ ସିଟ୍ ଦେଖି ମୁଁ ବସି ପଡ଼ିଥିଲି। ଟ୍ରେନ୍ ଗଲାବେଳେ ଏଇ ରାସ୍ତାର ଭ୍ୟୁଟା ମୋତେ ବହୁତ ଭଲ ଲାଗେ। କିନ୍ତୁ ଭୂଷଣପୁର ଷ୍ଟେସନରେ ଗାଡ଼ି 20 ମିନିଟ୍ ପକେଇଦେଲା। ଫାଇନାଲି ମୋର ଷ୍ଟେସନ ଆସିଯାଇଥିଲା ଆଉ ମୁଁ ଗଙ୍ଗାଧରପୁର ଷ୍ଟେସନରେ ଓହ୍ଲେଇ ପଡ଼ିଥିଲି। ସେଠୁ ବାହାରି ସାଙ୍ଗମାନଙ୍କ ସହ ମିଶି କଲେଜ ଅଭିମୁଖେ ବାହାରିଲୁ। ପ୍ରାୟ 100 ମିଟର ଚାଲିବା ପରେ ପହଞ୍ଚିଗଲୁ କଲେଜରେ। କଲେଜ ଭିତରେ ଏଣ୍ଟ୍ରି କରି ଥିଓରି କ୍ଲାସ କରିବାକୁ ବସିଲୁ। କିଛି ସମୟ ପରେ ଘଣ୍ଟାରେ ବାଜି ଯାଇଥିଲା 1:30, ମାନେ ଲଞ୍ଚ ଟାଇମ୍। ତାପରେ ଆମେ ବାହାରିଲୁ କ୍ୟାଣ୍ଟିନକୁ ଯିବାକୁ। ଲଞ୍ଚ ସାରି ପୁଣି କ୍ଲାସକୁ ଫେରିଲୁ। ତାପରେ ସାର୍ ଆମକୁ ପ୍ରାକ୍ଟିକାଲ କ୍ଲାସ ପାଇଁ ଡାକିଲେ ଆଉ ଅଳ୍ପ ସମୟ ପରେ ଫାଇନାଲି ଛୁଟି। କଲେଜରୁ ବାହାରିକି ଷ୍ଟେସନ ଆସିଗଲୁ। ସେଠି ବସି ଆମେ ସାଙ୍ଗମାନେ ମିଶି ଖେଳିଥିଲୁ ଗେମ୍। କିଛି ସମୟ ପରେ ଟ୍ରେନ୍ ଆସିଗଲା ଆଉ ମୁଁ ବାହାରିଲି ଘରକୁ ଯିବାକୁ। ଯଦି ଆଜିର ବ୍ଲଗଟା ଭଲ ଲାଗୁଥାଏ, ତାହେଲେ ଗୋଟେ ଛୋଟ ଲାଇକଟେ କରିଦେବେ ଆଉ ଏମିତି ବ୍ଲଗ ଦେଖିବା ପାଇଁ ଚ୍ୟାନେଲକୁ ସପୋର୍ଟ କରୁଥିବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।